ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ମୁଁ ବି ମଧ୍ୟ ଭଲରେ ଅଛି। ତ ଆସନ୍ତୁ, ଆଜିର ଆଉ ଏକ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ହେଉଛି ମାଟିର ମୂର୍ତ୍ତି ମେକିଂ ପ୍ରୋସେସ୍। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କର ଏକ ଭିଡ଼ିଓ ବନେଇ ଦେଖେଇବି, ମାଟିର ମୂର୍ତ୍ତି। ତ ଶ୍ରୀକୃଷ୍ଣ ଦହି ହାଣ୍ଡି ଖାଉଛି, ତାର କିଛି ଏମିତି ଭିଡ଼ିଓଟି ରହିଛି। ତ ଆପଣମାନଙ୍କ ସାଙ୍ଗରେ କିଛି କଥା ହେବି ଆଉ ଭିଡ଼ିଓର ଫୁଲ୍ ପ୍ରୋସେସ୍ଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏ ଭିଡ଼ିଓର ପ୍ରୋସେସ୍ଟି ଦେଖିପାରିବେ, ଚାହିଁଲେ ଚେଷ୍ଟା କରିପାରିବେ ବା ଭରପୁର ଭଲ ପାଇବା ମଧ୍ୟ ଦେଇପାରିବେ। କାରଣ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ହିଁ ମୁଁ କିଛି ବନେଇ ପାରୁଛି। ଯଦିଓ ମୋ ଭିଡ଼ିଓଟିକୁ ବିଶେଷ କେହି ଦେଖୁନାହାନ୍ତି, ଯେତିକି ଜଣ ବି ମୋତେ ମୋ ସବସ୍କ୍ରାଇବ୍ କରିଛନ୍ତି, ମୋର ଭାଇ ଓ ଭଉଣୀମାନେ, ଯେଉଁ ଯେଉଁମାନଙ୍କୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା କିଛି ତ ଦେଖୁଛନ୍ତି, କେହି ତ ମୋ ଭିଡ଼ିଓ ଦେଖୁଛନ୍ତି। ବାସ୍, ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ହିଁ ଲାଗୁଛି। ତ ଆପଣମାନଙ୍କ ପାଇଁ ଖାସ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ତାଙ୍କ ତମମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ମଧ୍ୟ ଆଣିଛି। ଭିଡ଼ିଓ ମୁଁ ବହୁତ ଲେଟ୍ ଲେଟ୍ କରିକି ପକାଉଛି, କାହିଁକିନା ମୋତେ ଆଉ ଏତେ ଭଲ ଲାଗୁନି, କାହିଁକିନା ମୋ ଭିଡ଼ିଓରେ ଭ୍ୟୁ କମ୍ ଆସୁଛି। ଯାହା ବି ହଉ, ମୁଁ କିନ୍ତୁ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ତାଙ୍କ ପାଇଁ ମୁଁ ଏ ଭିଡ଼ିଓ ବନାଇଛି। ତ ଆପଣମାନେ ଦେଖୁଛନ୍ତି ଶ୍ରୀକୃଷ୍ଣର ପ୍ରୋସେସ୍ଟା କେମିତି ରହିଛି। ଦହି ହାଣ୍ଡିରେ ଗୋଟେ ମାଠିଆ ଭାଙ୍ଗି ସାରିଲାନି, ମାଟି ହାଣ୍ଡି ଭାଙ୍ଗି ଦହି ଖାଇସାରିଲାଣି। ତ ଆଉ ଗୋଟେ ଦହି, ଦୁଇଟା ଘଡ଼ା ଭାଙ୍ଗିବାର ପ୍ରୟାସ ଚାଲିଛି। ତ ଏମିତି କିଛି ଏ ଭିଡ଼ିଓରେ ରହିଛି। ତ ଆପଣମାନେ ଭିଡ଼ିଓଟିକୁ ମୋର ନିଶ୍ଚିନ୍ତ ଭାବରେ ଶେଷ ଯାକେ ଦେଖିବେ। ତ ଏବେ ଆସନ୍ତୁ, ଶ୍ରୀକୃଷ୍ଣଙ୍କୁ ଅଳ୍ପ ମାତ୍ରାରେ ଫିନିସିଂ କରିବା। ତ ଫିନିସିଂ କରିବା ପାଇଁ ତୂଳୀର ଆବଶ୍ୟକତା ଥାଏ। ମୁଁ ଏମିତି ନର୍ମାଲ୍ ପାଣିରେ ଅଳ୍ପ ସ୍ୱଳ୍ପ କରିକି ଏମିତି ହାତରେ ଫିନିସିଂ କରିଦେଉଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଏବେ ଦେଖିବେ, ତାଙ୍କର ବେକକୁ ଲଗେଇ, ବେକ ଲଗେଇବା, ତାପରେ ତାର ମୁଣ୍ଡଟିକୁ ସେଟ୍ କରିବା। ବେକ ଲଗେଇବା ପାଇଁ ଅଳ୍ପ କିଛି କାଦୁଅ ଦେଇକି ତାକୁ ଧୀରେ ଧୀରେ ଏମିତି ସେଟ୍ କରୁଛି। ତ ଆପଣମାନେ, ମୁଁ ମଝିରେ କିଛି ଭିଡ଼ିଓରେ କ'ଣ କରୁଥିଲି, ଏମିତି ଛୋଟ ଛୋଟ ବାଡ଼ି ଦେଇ ଦେଉଥିଲି। ଛୋଟ ବାଡ଼ିଟି ଏମିତି କିଲ୍ ଟାଇପ୍ର ଦେଇ ଦେଇକି ତାପରେ ବେକଟାକୁ ସେଟ୍ କରୁଥିଲି। ସେମିତି କରୁଥିଲି, କିଛି ଭିଡ଼ିଓରେ ବି ମୋର କରିଛି। କିନ୍ତୁ ସେମିତି କରିବା ଦ୍ୱାରା କ'ଣ ହେଉଛି ନା, ବେକଟା ଶୁଖିଗଲା ପରେ, ଯେତେବେଳେ ମାଟିଟା ଶୁଖି ଯାଉଛି ନା, ସେତେବେଳେ ବେକଟା ଛାଡ଼ି ଯାଉଛି, ମତଲବ ଫାଟି ଯାଉଛି। ତ ସେଥିପାଇଁ ମୁଁ ଚେଷ୍ଟା କରେ କିଛି କିଲ୍, ମତଲବ କିଛି ବି ଏମିତି ବାଡ଼ି ଫାଡ଼ି ନ ଦେଇକି, ବିନା କିଛି ନ ଦେଇ, ଖାଲି କାଦୁଅରେ ତାଙ୍କ ବେକ ମୁହଁଟାକୁ ସେଟ୍ କରିବା ପାଇଁ। ସେମିତି କଲେ ନା ଠାକୁର ଫାଟୁନି, ମତଲବ ମୂର୍ତ୍ତି ଏତେ ଫାଟୁନି, କମ୍ ଫାଟୁଛି, ହେଲା କି? ତ ଆପଣମାନେ ଦେଖୁଛନ୍ତି, ଯେମିତିକି ମୁଁ ସେଟ୍ କରିଦେଲି। ଏବେ ତାଙ୍କ ମତଲବ ଧୋତି ବନାଉଛି, ଧୋତି କହିପାରିବେ, ନହେଲେ ତାଙ୍କ ବସ୍ତ୍ର ବନାଉଛି। ତ ଆପଣମାନେ ଦେଖିଲେ ଯେମିତିକି ମୁଁ ବନାଉଛି। ତ ଆପଣମାନେ ତ ଜାଣିଛନ୍ତି, ଶ୍ରୀକୃଷ୍ଣ ଭାରି ଚୁଲବୁଲି ଥାଏ, ନଟଖଟି ଥାଏ। ତ ସେ ବହୁତ ଚୁଲବୁଲି ଥାଏ, ହେଲା କି? ତାଙ୍କର ତ ସବୁବେଳେ ଦହି ହାଣ୍ଡି ପ୍ରିୟ। ସେ ଦହି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଦହି ସାଙ୍ଗେ ଯେମିତି ସେ ଦହି ଖାଇବା ପାଇଁ ପସନ୍ଦ କରନ୍ତି, ସେମିତି ମୋ ଶ୍ରୀକୃଷ୍ଣଙ୍କୁ ବି ମୁଁ ଆଶା କରୁଛି ଆପଣମାନେ ପସନ୍ଦ କରିବେ। ଆପଣମାନଙ୍କୁ ମୋର ଏ କ୍ୟୁଟ୍ ଶ୍ରୀକୃଷ୍ଣ ଭଲ ଲାଗିଥିବ। ମୁଁ ଚେଷ୍ଟା ରଖିଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋ ଭିଡ଼ିଓଟି ଭଲ ଲାଗିବ। ତ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ମୋର ଏଇ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ନିଶ୍ଚିନ୍ତ ଭାବରେ ମୋତେ ଭଲ ପାଇବା ଦେଲେ, ଭଲ ପାଇବା ମିଳିଲେ ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଉ କିଛି ଆଣି ପକାଉଥିବି। ତ ଆପଣମାନେ ଦେଖୁଛନ୍ତି ଶ୍ରୀକୃଷ୍ଣ କେମିତି ଦେଖାଉଛି, ପୁରା ନୁଖରା। ତ ଆପଣମାନେ ଜାଣିଛନ୍ତି, ଶ୍ରୀକୃଷ୍ଣଙ୍କୁ କେବଳ ଦହିହାଣ୍ଡି ପସନ୍ଦ ନୁହଁ, ଦହିହାଣ୍ଡି ସାଙ୍ଗରେ ରାଧାଙ୍କ ସାଙ୍ଗରେ ମଜା କରିବା, ରାଧାମାନଙ୍କୁ ଚିଡ଼େଇବା, ତାଙ୍କ ଦହିହାଣ୍ଡି ଭାଙ୍ଗିକି ସବୁ ଦହି ଖାଇବା, ଏଇଟା ହେଉଛି ତାଙ୍କର ନଟଖଟି ଆଉ ଚୁଲବୁଲସା କାମ, ହେଲା କି? ତ ସେଇ ଟାଇପ୍ର ହିଁ ମୁଁ ବନେଇଛି। ତ ବନେଇବା ପାଇଁ ମୋତେ ବହୁତ ସାରା। ତ ଏବେ ଆପଣମାନେ ଦେଖୁଛନ୍ତି, 100ରୁ 90% ପାଖାପାଖି ଭିଡ଼ିଓଟି ମୋର ବନେଇ ସାରିଛି। ତ ଆଉ ଅଳ୍ପ ସ୍ୱଳ୍ପ କିଛି କାମ ଅଛି, ଯେଉଁଟାକୁ ମୁଁ ଆପଣମାନଙ୍କୁ ଦେଖିବି, ଯେମିତିକି ପିନ୍ ସାହାଯ୍ୟରେ କଟ୍ କଟ୍ କରିବା, ତାଙ୍କ ପାଦ ବନେଇବା, ତାଙ୍କ ହାତ ବନେଇବା, ଏମିତି କିଛି କାମ ରହିଛି, ତାକୁ କରିବା। ତ ସେମିତି ଦେଖିବାକୁ ଗଲେ ପ୍ରାୟ ମୋର ଭିଡ଼ିଓଟି କମ୍ପ୍ଲିଟ୍ ହେବାକୁ ଆସିଲାନି। ତ ମୁଁ ଆପଣମାନଙ୍କୁ କହିବି, ମୋର ଇଏ କ୍ୟୁଟ୍ ଶ୍ରୀକୃଷ୍ଣ ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ? ଆପଣମାନେ ଗୋଟେ ପ୍ୟାରା ସା କମେଣ୍ଟ ନିଶ୍ଚିନ୍ତ ଭାବରେ କରିଦେବେ। ମୁଁ ଆପଣମାନଙ୍କୁ କମେଣ୍ଟକୁ ଅପେକ୍ଷା କରିଛି। ଆପଣମାନେ କମେଣ୍ଟ କରିଲେ ମୋତେ ଟିକେ ଭଲ ଲାଗିବ। ବାକି ଆପଣଙ୍କ ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି, ହାଉସ୍ ୱାଇଫ୍ ମାନେ କେତେ ସାରା କାମ ଥାଏ, ଘରର ବହୁତ ସାରା କାମ ଥାଏ। ତାପରେ ସବୁ କାମ ସାରିକି, ଟାଇମ୍ ବାହାର କରିକି ତ ମୂର୍ତ୍ତି ବନେଇକି ଆପଣମାନଙ୍କୁ ଦେଖୁଛି, ଯେମିତିକି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗିବ। ତ ତ ମୁଁ ଆଶା କରୁଛି ବା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ଏ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ। ନିଶ୍ଚିତ କମେଣ୍ଟରେ ଜୟ ଶ୍ରୀକୃଷ୍ଣ।